ସୂର୍ଯ୍ୟ ପ୍ରକାଶ ମହାପାତ୍ରଙ୍କଠାରୁ ସେ ମଧ୍ୟ ଜଣେ ଜ୍ଞାନୀ ପ୍ରବକ୍ତା। ଏଇ ଯୋଉ ଡକ୍ଟର ଆଚାର୍ଯ୍ୟ ମହୋଦୟ କହୁଥିଲେ, ଆର ନିରାକରଣଟା କିଭଳି ମଣିଷ ଭିତରେ ସରଳ ନିରାକରଣ କିଭଳି ହେଇପାରିବ? ଜଣେ ତ ମଣିଷ ସବୁ ଜ୍ଞାନୀ ନୁହେଁ, ତାର ମାନେ କାର୍ଯ୍ୟକରତା ଦକ୍ଷତା ସବୁ ତାର ଶରୀର ସମ୍ପୂର୍ଣ୍ଣ ମଣିଷ ଭାବ, ଏଇ ଯୋଉ ବିଭେଦ, ଏଇ ଯୋଉ ଧର୍ମ ଏବଂ ଅଧର୍ମ କଣ ଜାଣିପାରୁନି, କିଭଳି ଏଇ ଯୋଉ ସମ୍ପ୍ରଦାୟ ଭିତରୁ ସେ ବାହାରି ସେ କେଉଁ ନିରାକରଣ ବାଟରେ ନିଜକୁ ପରିଚାଳିତ କରିବ? ଡକ୍ଟର ମହାପାତ୍ର ମହୋଦୟ ଅତ୍ୟନ୍ତ ବାସ୍ତବିକ ପ୍ରଶ୍ନ ଆପଣ ପଚାରିଛନ୍ତି, ଏବଂ ଯୋଉ ପ୍ରଶ୍ନ ଆଜି ପଚାରିଛନ୍ତି ଦିନେ ସେଇ ପ୍ରଶ୍ନ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ବିଚଳିତ କରିଥିଲା। ଏବଂ ଯେତେବେଳେ ପ୍ରାକ୍ ସ୍ୱାଧୀନତା କାଳରେ, ସ୍ୱାଧୀନତାର ପୂର୍ବବର୍ତ୍ତୀ ଅବସ୍ଥାରେ ହିନ୍ଦୁ ଏବଂ ମୁସଲିମ ମାନଙ୍କ ଯୋଉ ସମ୍ପ୍ରଦାୟ ଭିତରେ ଯୋଉ ଜାତିଗତ ବିଦ୍ୱେଷ ସୃଷ୍ଟି ହେଇଥିଲା ସେଇ ସମୟରେ, ସେଥିରେ ଜାତିର ଜନକ ମହାତ୍ମା ଗାନ୍ଧୀ ବିଚଳିତ ହେଇଥିଲେ। ଏବଂ ସେତେବେଳେ ଜଣେ ଭାରତୀୟ ମନୀଷୀ, ଜଣେ ସଦ୍ଗୁରୁ ତାଙ୍କ ପାଖରେ ସେ ପହଞ୍ଚିଥିଲେ ଏବଂ କଥା ଛଳରେ ଆଳାପ ଆଲୋଚନା ଭିତରେ ପ୍ରଶ୍ନ କରିଥିଲେ, ଗୁରୁଜୀ ଏ ଯେଉଁ ହିନ୍ଦୁ ଆଉ ମୁସଲିମ ସମ୍ପ୍ରଦାୟ ଭିତରେ ଯେଉଁ ବିଭେଦ ସୃଷ୍ଟି ହେଇଛି, ବିଦ୍ୱେଷ ସୃଷ୍ଟି ହେଇଛି, ତାର ନିରାକରଣ କ'ଣ? ସେ ସଦ୍ଗୁରୁ ତାଙ୍କୁ ଉତ୍ତର ଦେଇଥିଲେ ଯେ ଦେଖନ୍ତୁ, ଯଦି ଆପଣ ଉଦ୍ୟମ କରନ୍ତି ଭାରତର ପ୍ରତ୍ୟେକ ହିନ୍ଦୁ ଜଣେ କିଭଳି ଭାବରେ ଭଲ ହିନ୍ଦୁ ହେଇପାରିବେ, ପ୍ରତ୍ୟେକଟି ମୁସଲିମ, ପ୍ରତ୍ୟେକଟି ମୁସଲମାନ କିଭଳି ଭାବରେ ଭଲ ଉଚ୍ଚ ଧରଣର ମୁସଲମାନ ହେଇପାରିବେ, ପ୍ରତ୍ୟେକ ଖ୍ରୀଷ୍ଟିଆନ କିଭଳି ଭାବରେ ଉଚ୍ଚ ଧରଣର ଉଚ୍ଚ ସ୍ତରର ଖ୍ରୀଷ୍ଟିଆନ ହେଇପାରିବେ, ପ୍ରତ୍ୟେକ ଜୈନ କେମିତି ଅତି ସୁନ୍ଦର ଉଚ୍ଚ ସ୍ତରର ଜୈନ ହେଇପାରିବେ, ତାହା ଯଦି ଆପଣ କରିପାରନ୍ତି ତାହେଲେ ଏଇ ଯେଉଁ ହିନ୍ଦୁ ମୁସଲିମ ବା ବିଭିନ୍ନ ସମ୍ପ୍ରଦାୟଗତ ଦଙ୍ଗା, ଜାତିଗତ ବିଦ୍ୱେଷ ଯେଉଁ ଚାଲିଛି, ତାର ନିରାକରଣ ଆପଣ ତାର ନିରାକରଣ ନିଶ୍ଚିତ ଭାବରେ ହେଇପାରିବ। ଗାନ୍ଧିଜୀ କହିଲେ, ଗୁରୁଜୀ ଆପଣ ରାସ୍ତା ତ ଠିକ୍ କହିଛନ୍ତି, କିନ୍ତୁ ବହୁତ ଲମ୍ବା ରାସ୍ତା। କେବେ ସବୁ ହିନ୍ଦୁ ଭଲ ହିନ୍ଦୁ ହେବେ, କେବେ ସବୁ ମୁସଲମାନ ଭଲ ମୁସଲମାନ ହେବେ, କେବେ ସବୁ ଖ୍ରୀଷ୍ଟିଆନ ଭଲ ଖ୍ରୀଷ୍ଟିଆନ ହେବେ, କେବେ ସେ ଦିନ ସମ୍ଭବ ହେବ ଆଉ ଭାରତରେ ସମ୍ପ୍ରଦାୟଗତ ଶାନ୍ତି ସଦ୍ଭାବନା ଆସିବ? ବହୁତ ଲମ୍ବା ରାସ୍ତା ଗୁରୁଜୀ। ଗୁରୁଜୀ ସଦ୍ଗୁରୁ ତାଙ୍କୁ ଉତ୍ତର ଦେଉଛନ୍ତି, ଦ ସର୍ଟେଷ୍ଟ ପାଥ ଇଜ୍ ଦ ପାଥ ଅଫ୍ ଦ ଟ୍ରୁଥ, ଦେର୍ ଇଜ୍ ନୋ ଅଦର ପାଥ। ସତ୍ୟର ପଥ ହିଁ ହେଉଛି ସବୁଠୁ ସର୍ଟକଟ୍ ରାସ୍ତା, ତାଠୁ ଆଉ ସର୍ଟକଟ୍ କିଛି ନାହିଁ। ଯଦି ସମ୍ପ୍ରଦାୟଗତ ସଦ୍ଭାବନା ଆଣିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଏକମାତ୍ର ପଥ। ତେଣୁ ଭାରତବର୍ଷରେ ଯେଉଁ ବିଭିନ୍ନ ସାମ୍ପ୍ରଦାୟିକ ଗୁରୁ ଅଛନ୍ତି, ଯେଉଁ ସ୍ପିରିଚୁଆଲ ଗାଇଡ୍ସ ଅଛନ୍ତି, ସେମାନଙ୍କ ଯେ ସମସ୍ତଙ୍କ ଲକ୍ଷ୍ୟ ହୁଏ ଏଇ ଗୋଟିଏ ଦିଗରେ, ଯାହା ଡକ୍ଟର ଆଚାର୍ଯ୍ୟ କହିଲେ ଯେ କେମିତି ସମସ୍ତେ ଆମେ ଭଲ ମଣିଷ ହେଇପାରିବା, ଭଲ ସମସ୍ତଙ୍କୁ ଭଲ ପାଇପାରିବା, ପ୍ରତି ଆମକୁ ସମ୍ପ୍ରଦାୟର ଯେଉଁ ଯେଉଁ ଡିସ୍କ୍ରିପ୍ଟ ଭାଲ୍ୟୁ ପ୍ରିନ୍ସିପଲ୍ସ ଅଛି, ଯେ କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ କେଉଁ ଦିଗରେ ଆମେ ବସିକି ପ୍ରେୟାର କରିବା, ଏସବୁ ଭିତରେ ଆମେ ଏତେ ମାନେ ଜଡ଼ି ହେଇକି ରହିଯାଉ ଯେ ଆମର ଯେଉଁ ଧର୍ମର ଯେଉଁ ମେନ୍ ପ୍ରିନ୍ସିପଲ୍ ଅଛି, ଯେଉଁଟାକି ବଞ୍ଚିବା ଏବଂ ବଢ଼ିବା, ଯେଉଁଟା ହେଉଛି ଯେଉଁଟା ଭଗବାନ କୃଷ୍ଣ କହୁଛନ୍ତି ଧାରୟତି ଧର୍ମ, ଯେଉଁଟା ମଣିଷର ସତ୍ତାକୁ ଧାରଣ କରୁଛି, ସେଇ ପ୍ରିନ୍ସିପଲ୍ସ ହେଉଛି ଧର୍ମ, ତା ଛଡ଼ା ଆଉ ଧର୍ମ କିଛି ନୁହେଁ। ତେଣୁ ଯଦି ଧାର୍ମିକ ଗୁରୁମାନେ ଏଇ ଦିଗରେ ଲକ୍ଷ୍ୟ ଦିଅନ୍ତି, ଧାର୍ମିକ ଗୁରୁମାନେ ଯଦି ଲକ୍ଷ୍ୟ ଦିଅନ୍ତି ତାଙ୍କର ଧର୍ମ, ତାଙ୍କ ଧର୍ମର ସଂଖ୍ୟା କେମିତି ବଢ଼ିବ, ତାଙ୍କର ଲୋକମାନେ କିଭଳି ଅଧିକ ନା ଅଧିକ ଲୋକ ତାଙ୍କ ଧର୍ମରେ ସାମିଲ ହେବେ, ଏହା ଯଦି ଲକ୍ଷ୍ୟ ହୁଏ, କିନ୍ତୁ ସମ୍ପ୍ରଦାୟଗତ ସଦ୍ଭାବନା ବଢ଼ିବନି। ଯଦି ଲକ୍ଷ୍ୟ ହୁଏ ଯେ ଯଦି ହିନ୍ଦୁ ଗୁରୁ ଯଦି କୁହନ୍ତି କେମିତି ଆମେମାନେ କିଭଳି ଭଲ ହିନ୍ଦୁ ହେଇପାରିବା, ଏବଂ ମୁସଲିମର ମୁସଲିମ ସମ୍ପ୍ରଦାୟର ଗୁରୁମାନେ କହନ୍ତି ଯେ ଆମର ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଏଇ ପଥକୁ ଅବଲମ୍ବନ କରୁଛନ୍ତି, ସେମାନେ କେମିତି ଭଲ ମୁସଲମାନ ହେଇପାରିବେ, ଭଲ ଖ୍ରୀଷ୍ଟିଆନ ହେଇପାରିବେ, ତାହେଲେ ମୁଁ ଭାବୁଛି ଏଇ ଯେଉଁ ସମସ୍ୟାର ସମାଧାନ ହେଇପାରିବ, ନିରାକରଣ ହେଇପାରିବ। ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି ଆପଣଙ୍କର କଥାର ଛଳରେ। ତେବେ